ଜୟ ଜଗନ୍ନାଥ। ପ୍ରଣାମ, ମୁଁ ଚିନ୍ମୟ। ଆଜି ସକାଳୁ ଗୋଟେ ବିରଳ ଜିନିଷ ଦେଖିବାକୁ ମିଳିଲା। ସମୁଦ୍ର କୂଳ ମୋ ବ୍ୟକ୍ତିଗତ କାମରେ ଯାଇଥିଲି। ମୋର ଗୋଟେ ଭାଇର ଦୋକାନ ଅଛି ସୁ ପ୍ୟାଲେସ୍ ପାଖରେ। ମୁଁ ତା ଦୋକାନରେ ବସିଥାଏ। ଜଣେ ବଙ୍ଗାଳୀ ପର୍ଯ୍ୟଟକ ଆସିଲେ ତା ଦୋକାନକୁ କିଛି ପାଣି କିଣିବା ପାଇଁ। ତା ସାଙ୍ଗରେ ସେ 2 ଦିନ ହେଲାଣି ରହିଲେଣି। ସେ ଭାଇ ସହ ସେ ବୋଧେ ପରିଚିତ ହେଇଗଲେଣି। ସେ ଆଜି କହୁ କହୁ କହିଲେ ଯେ ମୁଁ କାଲି ଗୋଟେ ମୁକ୍ତା କିଣିଛି, ଯେଉଁଟାକି ନବଗ୍ରହଙ୍କ ପାଇଁ ପ୍ରଯୁଜ୍ୟ, ନବଗ୍ରହ ଶାନ୍ତ ପାଇଁ। ମୋ କାନରେ ପଡ଼ିଲା। ମୁଁ କହିଲି, ସତେ ଏମିତି କିଛି ଅଛି? ଦେଖି ନା ସାର୍, ତାର ଭିଡ଼ିଓଟା ମୋ ପାଖରେ ଅଛି। ମୁଁ କହିଲି, ଦେଖେଇଲେ। ସେ ଭିଡ଼ିଓ ଦେଖେଇଲେ। ସେ ଭିଡ଼ିଓରେ ଦେଖାଯାଉଛି, ସାତପଡ଼ା ଚିଲିକାରେ ମିଳୁଥିବା ଜଣେ ମୁକ୍ତା ବ୍ୟବସାୟୀ ଗୋଟେ ମୁକ୍ତା ତାଙ୍କୁ ଦେଉଛି, ଯେଉଁଟାକି ଶାମୁକାର ପେଟରୁ ସେ କାଢ଼ୁଛି। ଆଉ ବାସ୍ତବରେ ଜେଲି ଭଳି ହେଇଛି ସେ ମୁକ୍ତାଟି ଏବଂ ତା ଭିତରେ ନଅଟି ରଙ୍ଗ ଅଛି। ସେଥିପାଇଁ ନବଗ୍ରହଙ୍କୁ ଶାନ୍ତ କରିବାର ସେଇଟା ହିଁ ଏକଦମ ପ୍ରଯୁଜ୍ୟ, ଯେଉଁଟା ସେ ବ୍ୟବସାୟୀ କହିକି ତାଙ୍କୁ ବିକ୍ରି କରିଛି। ମୁଁ ଆଶ୍ଚର୍ଯ୍ୟ ହେଲି। ମୁକ୍ତା ସାଧାରଣତଃ ଗୋଟେ ରଙ୍ଗର ଆସିଥାଏ ଆଉ ତାର ସେପ୍ ଏତେ ସୁନ୍ଦର କିମ୍ବା ଏତେ ଇଏ ହେଇନଥାଏ, ଯେଉଁଟାକି କହନ୍ତି ବାସ୍ତବରେ ରିଅଲ୍ ମୁକ୍ତା। ଆଉ ଏଇ ଯେଉଁ ମୁକ୍ତା ବ୍ୟବସାୟୀମାନେ ଅଛନ୍ତି, ଏଇ ଯେଉଁ ପ୍ରହେଳିକା ଏବଂ ଯେଉଁ ମିଛ ଭାଣ୍ଡାମି କରୁଛନ୍ତି, ସେଇଟା ଯେ ଏତେ ମାରାତ୍ମକ ହେବ, ତାର ଭବିଷ୍ୟତ ସେମାନେ ଚିନ୍ତା କରୁନାହାନ୍ତି। ଆଜ୍ଞା, ପୁରୀ ସହର ଆମର ପଥର ଦେଉଳ, ସମୁଦ୍ର ବାଲି, ଐତିହ୍ୟ ସଂସ୍କୃତିରେ ଭରପୁର ଆମ ପୁରୀ ସହରକୁ ଲୋକ ଆସ୍ଥା ଓ ବିଶ୍ୱାସର ସହ ଛୁଟି ଆସନ୍ତି। ଆସ୍ଥା ଓ ବିଶ୍ୱାସ ବଦଳରେ ଏଇ ଯେଉଁ ଧୋକା ଦେବା, ଏଇଟା କ'ଣ ଅତିଥି ଦେବ ଭବ? ପଇସା ପାଇଁ ଲୋକଙ୍କ ମାନସିକତା ସହ ଖେଳିବା ଏବଂ ଯେଉଁ କ୍ଷେତ୍ରରେ ରହୁଛେ ସେ କ୍ଷେତ୍ରର ମାଟିକୁ ବଦନାମ କରିବା, ଏଇଟା କେଉଁ ଆଡ଼ୁ ଆପଣମାନଙ୍କୁ ସୁନ୍ଦର ଲାଗିଲା? ମୁଁ ଆଶା କରିବି ଜିଲ୍ଲା ପ୍ରଶାସନକୁ, ପର୍ଯ୍ୟଟକମାନେ ଆସୁଛନ୍ତି ଏଠିକି, ପର୍ଯ୍ୟଟକମାନଙ୍କ ପାଇଁ ପୁରୀ ଜିଲ୍ଲାର ସ୍ଥିତାବସ୍ଥା, କିନ୍ତୁ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା ବ୍ୟବସ୍ଥା ବି କରିବା ଦରକାର। ସେ ସାତପଡ଼ା ଚିଲିକାରେ ଡଙ୍ଗା ବୁକ୍ କରିବାଠୁ ଆରମ୍ଭ କରି, ପର୍ଯ୍ୟଟକମାନଙ୍କ ଖାଇବା ପିଇବାଠୁ ଆରମ୍ଭ କରି, ମୁକ୍ତା ବ୍ୟବସାୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯଦି ଠକାଯିବ, ତାହେଲେ ଠକିବାର ଗୋଟେ ସୀମା ଅଛି। ଲୋକ ବେଶୀ ଠକିଗଲେ ଆଉ ମୁହଁ ବୁଲି ଅନେଇବେ ନାହିଁ। କାଳିଆର ନିନ୍ଦା ହେବନି? ସେମିତି ନ କରାଯାଉ ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ମାନ୍ୟବର ଜିଲ୍ଲାପାଳ ସମର୍ଥ ବର୍ମା ସାର୍ ଏବଂ କର୍ଣ୍ଣର ବିଶାଳ ସିଂ ସାର୍, ଏସ୍ପି ମହୋଦୟଙ୍କୁ, ଯେ ଏଇ ଯେଉଁ ମିଛ ବ୍ୟବସାୟୀ ଅଛନ୍ତି, ପର୍ଯ୍ୟଟକମାନଙ୍କୁ ନିୟମିତ ଠକୁଛନ୍ତି, ଏମାନଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏମାନଙ୍କୁ ଉଚିତ ଦଣ୍ଡ ଏବଂ ଉଚିତ ଶିକ୍ଷା ମିଳୁ।